ସ୍ୱରରେ ସଭିଏ ଜାଣନ୍ତୁ, ଯୀଶୁ ମୁକତି ଦିଅନ୍ତି। ପାଶେ ପଡ଼ିଶାରେ ସଭିଏ ଜାଣନ୍ତୁ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଯିଏ ଚାହେଁ ଆସୁ, ବିନା ମୂଲ୍ୟେ ତାକୁ ଯୀଶୁ ସବୁ ତ ଦିଅନ୍ତି। ଯିଏ ଚାହେଁ ଆସୁ, ବିନା ମୂଲ୍ୟେ ତାକୁ ଯୀଶୁ ସବୁ ତ ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ମାର୍କଲିଖିତ ସୁସମାଚାର 15 ଅଧ୍ୟାୟର 43 ପଦରେ ଆମମାନେ ଏହିପରି ପାଠ କରୁ, ହାରାମାଥିଆର ଜୋସେଫ ନାମକ ମହାସଭାର ଜଣେ ସମ୍ଭ୍ରାନ୍ତ ସଭ୍ୟ, ଯେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ, ସେ ସାହସପୂର୍ବକ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ରୋମୀୟ ଶାସନରେ କ୍ରୁଶବିଦ୍ଧ ଦ୍ୱାରା ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିଙ୍କ ମର ଶରୀରର ଅନ୍ତିମ ସଂସ୍କାର କରାଯାଉନଥିଲା। ମାତ୍ର ଯୀଶୁଙ୍କ ମୃତ ଶରୀରର ଅନ୍ତିମ ସଂସ୍କାର ସମ୍ମାନଜନକ ଭାବରେ କରିବା ନିମନ୍ତେ ହାରାମାଥିଆର ଜୋସେଫ ଏକ ସାହସିକ ପଦକ୍ଷେପ ନେଲେ। ଏହି ଜୋସେଫ ଜଣେ ସମ୍ଭ୍ରାନ୍ତ ତଥା ଭଦ୍ର ଓ ଧାର୍ମିକ ବ୍ୟକ୍ତି ଥିଲେ। ସେ ଯିହୁଦୀ ମହାସଭାର ଜଣେ ପ୍ରତିଷ୍ଠିତ ସଦସ୍ୟ ଥିଲେ। ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୁପ୍ତ ଭାବରେ ଜଣେ ଶିଷ୍ୟ ଥିଲେ। ଯୀଶୁଙ୍କୁ ମସିହ ରୂପେ ହୃଦୟରେ ଗ୍ରହଣ କରିଥିଲେ ତଥା ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ରହୁଥିଲେ। ମହାସଭାରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବାର ଯେଉଁ ଷଡ଼ଯନ୍ତ୍ର ଓ ମନ୍ତ୍ରଣା କରାଗଲା, ସେଥିରେ ସେ ଏକମତ ହୋଇନଥିଲେ। ତଥାପି ସେ ସେମାନଙ୍କୁ ଏହି କାର୍ଯ୍ୟ କରିବାରୁ ଅଟକାଇ ପାରିନଥିଲେ। ହୋଇପାରେ, ମହାସଭାରେ ଏହାର ବିରୋଧ କରିବାକୁ ସେ ସାହସ କରିପାରିନଥିବେ। ସେ ହୁଏତ ନିଜ ସ୍ଥାନ ହରାଇବା ତଥା ସମାଜରୁ ବହିଷ୍କୃତ ହେବାର ଭୟ ରଖିଥିଲେ। ମାତ୍ର ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ସେ ଆଉ ଶାନ୍ତ ହୋଇ ରହିପାରିଲେ ନାହିଁ। ଯେପରି ପ୍ରଭୁଙ୍କ ଶରୀରର ଅପମାନ ନ ହୁଏ, ଏଥିପାଇଁ ସେ ସାହସପୂର୍ବକ ପିଲାତଙ୍କ ନିକଟକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ମାଗିଲେ। ପୁଣି ନିଜ ପାଇଁ ପ୍ରସ୍ତୁତ କରି ରଖିଥିବା ନୂତନ ସମାଧିରେ ଯୀଶୁଙ୍କ ଶରୀର ସମାଧିସ୍ଥ କଲେ। ତାଙ୍କୁ ଏହି କାର୍ଯ୍ୟରେ ନିକଦିମ ନାମକ ଜଣେ ଯିହୁଦୀ ନେତା ସାହାଯ୍ୟ କଲେ, ଯିଏ ଯିହୁଦୀମାନଙ୍କ ଭୟରେ ପୂର୍ବରେ ରାତ୍ର ସମୟରେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯିହୁଦୀମାନଙ୍କ ରୀତି ଅନୁସାରେ ଯୀଶୁଙ୍କର ମୃତ ଶରୀର ଅନ୍ତିମ ସଂସ୍କାର କରିବାର ନିମନ୍ତେ ସେ ସାହାଯ୍ୟ କଲେ। ତେବେ ଏହା କେତେ ଆଶ୍ଚର୍ଯ୍ୟ ଯେ ଦୀର୍ଘ ଦିନରୁ ଯୀଶୁଙ୍କ ଶିଷ୍ୟ ବୋଲି ଦାବି କରୁଥିବା କୌଣସି ଶିଷ୍ୟ ଯୀଶୁଙ୍କ ଶରୀରକୁ ସମାଧିସ୍ଥ କରିବା ପାଇଁ ଦେଖାଦେଲେ ନାହିଁ। ମାତ୍ର ଦୀର୍ଘ ଦିନରୁ ଯୀଶୁଙ୍କୁ ପ୍ରକାଶରେ ସ୍ୱୀକାର କରିବାକୁ ଭୟ କରି ରହିଥିବା ଜୋସେଫ ଓ ନିକଦିମ ପ୍ରଭୁଙ୍କ ଶରୀରର ସମାଧିସ୍ଥ କରି ଏହା ପ୍ରମାଣିତ କଲେ ଯେ ସେମାନେ ପ୍ରଭୁଙ୍କର ପ୍ରକୃତ ଶିଷ୍ୟ ଅଟନ୍ତି, ଯାହାର ପୁରସ୍କାର ସେମାନେ ପ୍ରାପ୍ତ। ତେବେ ଯୀଶୁଙ୍କୁ ଆପଣଙ୍କ ଜୀବନର ତ୍ରାଣକର୍ତ୍ତା ରୂପେ ଓ ପ୍ରଭୁ ରୂପେ ସ୍ୱୀକାର କରିବାକୁ ଆପଣ ପ୍ରସ୍ତୁତ କି? କିମ୍ବା ଜଗତକୁ ଭୟ କରି ତାହାଙ୍କୁ ପ୍ରକାଶରେ ସ୍ୱୀକାର କରିବାକୁ ଆପଣ ଭୟ କରୁଛନ୍ତି? ପ୍ରଭୁ ଯୀଶୁ କହିଲେ, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯିଏ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ଜୋସେଫଙ୍କ ପରି ସାହସ ଦେଖାଇ ଆଜି ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରନ୍ତୁ, ଯେପରି ତହିଁର ମହାପୁରସ୍କାର ଅର୍ଥାତ୍ ସ୍ୱର୍ଗରେ ଆପଣ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଏହିପରି କରିବା ପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।